ଖୋକା ଭାଇ ତୁମ ପାଇଁ ଅଫିସିଆଲ ଟ୍ରେଲରଟିକୁ ଦେଖିଲେ ଏବଂ ଟ୍ରେଲରଟିକୁ ଦେଖିକି ବହୁତ ଅଧିକା ଖୁସି ଲାଗିଲା, କାରଣ ବର୍ତ୍ତମାନ ସମୟକୁ ନେଇକି ଏକ ରେଲେଭେଣ୍ଟ ଲଭ୍ ଷ୍ଟୋରି ଆମେ ଦେଖିବାକୁ ପାଇବା। ସୋ ଏହି କାହାଣୀରେ ନୂଆ କ'ଣ ଅଛି, ନୂଆ ଲଭ୍ ଷ୍ଟୋରି କ'ଣ ଆମେ ଦେଖିବାକୁ ପାଇବା, ତା ବିଷୟରେ ଆମେ କଥା ହେବା। ତ କାହାଣୀରେ ନୂଆ କ'ଣ ଅଛି ୱିଥ୍ ରେଫରେନ୍ସ ଟୁ ଖୋକା ଭାଇ ସଙ୍ଗ, ବର୍ତ୍ତମାନ ସମୟରେ କେଉଁ ଜଣେ ପ୍ରୋଟାଗୋନିଷ୍ଟ, ସେଇ ଯେଉଁ ପ୍ରିନ୍ସିପଲ୍ସ ଅଫ୍ ଲଭ୍ ଥିଲା ତାକୁ କେମିତି ବର୍ତ୍ତମାନ ସମୟରେ ବର୍ତ୍ତମାନର ୱାର୍ଲଡ ଭ୍ୟୁ ସହିତ ବର୍ତ୍ତମାନର ପରସେପ୍ସନ୍ ସହିତ କେମିତି ତାକୁ ଆପ୍ଲାଏ କରୁଛନ୍ତି ଏବଂ କେମିତି ପ୍ରେମର ସକ୍ସେସଫୁଲ୍ ହେଉଛନ୍ତି ନାହିଁ, ତା ବିଷୟରେ ଆପଣ ଜାଣିବାକୁ ପାଇବେ ଏହି ମୁଭିରେ। ସୋ ଟ୍ୱିଷ୍ଟ ଆଣ୍ଡ ଟର୍ନ୍ସ ଅଛି, ପ୍ରେମ ବି ଦେଖିବେ, ପ୍ରେମ କାହାଣୀ ଗୋଟେ ନୂଆ ଦେଖିବେ, ନୂଆ କନସେପ୍ଟ ୱାଇଜ୍ ଦେଖିବେ, ଗୋଟେ ରେଫରେନ୍ସେସ୍ ଅଛି ଖୋକା ଭାଇଙ୍କ ସଙ୍ଗ ଉପରେ ନେଇକି କି ପ୍ରେମିକାର ବାଦ ଆଡ଼େ କେବେ ବାଇ ଡଙ୍କ କେବେ ବିଛୁଆତି, ତ ସେଇ ସବୁ ଜିନିଷ ଆପଣ ଯେଉଁ ଦେଖିବେ ତାକୁ ଲିଟରାଲି ଆପଣ ଗୋଟେ ଭିଜୁଆଲି ଗୋଟେ ଦେଖିବେ, ତା ସହିତ ଆପଣ ତା ପ୍ରାକ୍ଟିକାଲ ମିନିଂ ଦେଖିବେ କି କାହିଁକି, ତ ଗୋଟେ ରେଫରେନ୍ସ ୱାଇଜ୍ ଗୋଟେ ଲଭ୍ ଷ୍ଟୋରି ଦେଖିବେ, ଗୋଟେ ନିଆର ଲଭ୍ ଷ୍ଟୋରି, ଗୋଟେ ରେଲେଭେଣ୍ଟ ଲଭ୍ ଷ୍ଟୋରି ଆପଣ ଦେଖିବେ ପାଇବେ। ଲୁକ୍ ଆଣ୍ଡ ଫିଲ୍ ବହୁତ ଭଲ ହେଲା, ସ୍ୱରାଜ ଭାଇଙ୍କ ଯେଉଁ ମାନେ କେମିଷ୍ଟ୍ରି ଅଛି ୱିଥ୍ ଲକି ମନୀଷା ବହୁତ ଭଲ ହେଲା, କପଲ୍ ବହୁତ ଭଲ ଲାଗୁଥିଲା ଦେଖିବାକୁ ସ୍କ୍ରିନ୍ରେ। ଆଣ୍ଡ ଉପାସନା ମ୍ୟାମ୍ ସରୋଜ ସାଙ୍ଗ ଯେଉଁ ଲେୟର ଅଛି, ତାଙ୍କ ଯେଉଁ ଲଭ୍ ଷ୍ଟୋରି ଅଛି, ସେଇଟା ଗୋଟେ ଲେୟର କାମ କରିବ, ତାପରେ ସେଇ ଷ୍ଟ୍ରକ୍ଚର ଉପରେ ଆଉ ଗୋଟେ ଲେୟର ଭିଡ଼ ହେଇଛି ସ୍ୱରାଜ ଭାଇ ଆଣ୍ଡ ଲକି ମନୀଷାଙ୍କ, ତାପରେ ଆଉ କିଛି ସବସିକ୍ୱେଣ୍ଟ କାହାଣୀ ଅଛି ଯେଉଁଟାକି ଅନଫୋଲ୍ଡ ହବ ଷ୍ଟୋରୀ ଯେତେବେଳେ ଆପଣମାନେ ଦେଖିବେ ଫିଲ୍ମରେ। ତ ଅନ୍ୟାନ୍ୟ ମୁଭିଜ୍ ଦେଖନ୍ତୁ ଏବଂ ତା ସହିତ ଦେଖନ୍ତୁ ଆପଣମାନେ ଖୋକା ଭାଇ ତୁମ ପାଇଁ। ତ ଖୋକା ଭାଇ ତୁମ ପାଇଁ ପାଇଁ ଆମେ ବହୁତ ଅଧିକ ଏକ୍ସାଇଟେଡ୍ ଅଛୁ, ବିକଜ୍ କାହାଣୀଟା ଲାଗୁଛି କିଛି ଗୋଟେ ନୂଆ କାହାଣୀ ଅଛି ଏବଂ କାହାଣୀ ବର୍ତ୍ତମାନ ସମୟ ନେଇକି ଗୋଟେ ରେଲେଭେଣ୍ଟ କାହାଣୀ ଆପଣ ଦେଖିବାକୁ ପାଇବେ, କାହିଁକିନା ବର୍ତ୍ତମାନ ସମୟରେ ଲୋକମାନେ ସମସ୍ତେ ଡିମାଣ୍ଡ କରୁଥିଲେ କି ଗୋଟେ ନୂଆ କାହାଣୀ ଦେଖିବେ, ଗୋଟେ ନୂଆ ବେଟର ଲଭ୍ ଷ୍ଟୋରି ଦେଖିବେ, ଯେଉଁଥିରେ କିଛି ପ୍ରୋଟାଗନିଷ୍ଟ କିଛି ଗୋଟେ ଭାଲ୍ୟୁ ଥିବ, କିଛି ମିନିଂ ଥିବ, ଆଉ କିଛି ଗୋଟେ ଇଣ୍ଟ୍ରିନ୍ସିକ୍ ଗୋଟେ ଭାଲ୍ୟୁ ଥିବ କି ଆପଣମାନେ ଭାବିବେ ହଲ୍ରେ ଦେଖିଲା ପରେ ଭାବିବେ କି କ'ଣ ଆମେ ନେଇକି ଆସିଲେ, ମାନେ ଫିଲ୍ମରୁ କ'ଣ ନେଇକି ଆସିଲେ, ଫିଲ୍ମରୁ ନେଇକି ଆସିଲେ କ'ଣ, କିଛି ଗୋଟେ ଭାଲ୍ୟୁ ପାଇଲେ, କିଛି ଗୋଟେ ଥଟ୍ ପ୍ରୋସେସ୍ ପାଇଲେ, କିଛି ଗୋଟେ ପରସେପ୍ସନ୍ ପାଇଲେ, କିଛି ଗୋଟେ ୱାର୍ଲଡ ଭ୍ୟୁ ପାଇଲେ, କିଛି ଗୋଟେ ନୂଆ ଗୋଟେ ଦେଖିବାର ଗୋଟେ ନଜରିଆ ପାଇଲେ, କିଛି ଗୋଟେ ଥିଙ୍କିଙ୍ଗର ଗୋଟେ ପାୱାର ପାଇଲେ, ଗୋଟେ ଇଣ୍ଟୁଇସନ୍ ପାଇଲେ। ତ ସେଇଭଳି ଆପଣ କ'ଣ ପାଇଲେ, ଗୋଟେ ମୁଭିର ଗୋଟେ ଇଣ୍ଟେଲେକ୍ଚୁଆଲ ମୁଭି ଥାଏ, ଆଉ ଗୋଟେ ମୁଭିର କିଛି ସବସିକ୍ୱେଣ୍ଟ କିଛି ଗୋଟେ ଭାଲ୍ୟୁ ଥାଏ, ତ ସେଇଭଳି ଆପଣମାନେ କିଛି ଉଦ୍ଧୃତ କିଛି ଗୋଟେ ନେଇକି ଆସିବେ କି ନାହିଁ ମୁଭିରୁ, ତ କିଛି ଗୋଟେ ଶିଖିବେ କି ନାହିଁ। ତ ଏଇ ମୁଭିରେ ଆମେ ଶିଖିବା କଥା ତ କହିଲେ ଗୋଟେ ଫିଲ୍ ଗୁଡ୍ ମୁଭି, ଗୋଟେ ନୋଷ୍ଟାଲ୍ଜି ଫ୍ୟାକ୍ଟର ଅଛି ଏବଂ ଆପଣମାନେ ସମସ୍ତେ ଚେରିଶ କରିବେ ସେ ଯେଉଁ ମୁମେଣ୍ଟଟା, କାହିଁକିନା ଖୋକା ଭାଇଙ୍କ ଗୀତକୁ ବର୍ତ୍ତମାନ ସମୟରେ ବି ଆଜିକା ଡେଟ୍ରେ କିପରି ପ୍ରିନ୍ସିପଲ୍ସ ଗୋଟେ ଆପ୍ଲିକେବଲ୍ ଅଛି ଏବଂ ସେଇ ଯେଉଁ ପ୍ରେମର ଯେଉଁ ଆଧାରିତ କାହାଣୀ ଅଛି, ସେଇ କାହାଣୀଟା ବର୍ତ୍ତମାନ ସମୟକୁ ନେଇକି କେମିତି ରେଲେଭେଣ୍ଟ, ତ ସେଇଟା ଆପଣ ଦେଖିବା ପାଇବେ ଏହି ମୁଭିରେ। ମୁଭି ପାଇଁ ବହୁତ ଅଧିକ ଏକ୍ସାଇଟେଡ୍ ଅଛି ଏବଂ ଗିରିଶ ସାର୍ଙ୍କ ଯେହେତୁ ମୁଭି, ତ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଉଛି, ବିକଜ୍ ମନ ମ୍ୟୁଜିୟମ୍ ମୁଁ ଦେଖିଲି ଉପାସନା ମ୍ୟାମ୍ଙ୍କ ସହିତ, ତ ବହୁତ ଭଲ ଲାଗିଲା ମୁଭିଟା ଆଣ୍ଡ ଏଥିପାଇଁ ଅଧିକ ଏକ୍ସାଇଟମେଣ୍ଟ ଅଧିକ ବଢ଼ିଯାଇଛି। ଆଣ୍ଡ ଖୋକା ଭାଇ ତୁମ ପାଇଁ ଅଲ୍ ଦ ବେଷ୍ଟ ଟୁ ଦ ଏଣ୍ଟାୟାର ଟିମ୍ ଅଫ୍ ଖୋକା ଭାଇ ତୁମ ପାଇଁ, ସ୍ୱରାଜ ଭାଇ, ଲକି ମନୀଷା, ଉପାସନା ମ୍ୟାମ୍ ଆଣ୍ଡ ଏଣ୍ଟାୟାର ଟିମ୍ ଅଫ୍ ଖୋକା ଭାଇ ତୁମ ପାଇଁ, ଡାଇରେକ୍ଟର ଦ ପ୍ରଡ୍ୟୁସର ଦ ଡିଓପି ଆଣ୍ଡ ଏଭ୍ରି ୱାନ୍। ସୋ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ ଫର୍ ଦିସ୍ ଦଶହରା ଆଣ୍ଡ ଏଇ ଯେଉଁ କ୍ଲାସ୍ ଯେଉଁ ହବ, ତ ନିଶ୍ଚିତ ଭାବେ ଖୋକା ଭାଇ ତୁମ ପାଇଁ ବି ଭଲ ପରଫର୍ମ କରୁ, ସେଇଟା ଆମେ ୱିଶ୍ କରିବା। ଏବଂ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଖୋକା ଭାଇ ତୁମ ପାଇଁ, ମୁଁ ବି ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ମନ୍ଦିର କୁ ଜନ୍ମ, ଜୟ ଓଡ଼ିଶା, ଜୟ ଓଡ଼ିଆ, ନମସ୍କାର, ଧନ୍ୟବାଦ।